जय श्री जगन्नाथ भाई मैंने सर्वप्रथम गुरुदेव गणपति और जगदम्बा को प्रणाम करी आज आम आम वास्तु शासन को आगू बढ़ेगा। आम वास्तु शासन क्रम वास्तुर महनीयता और विभिन्न पुराण शास्त्र वास्तुर महनीयता विषय आम आलोचना करते। आम सर्वप्रथम दिन पढ़ते वेद वास्तुशास्त्र महनीयता को वेद कि भाव वास्तुशास्त्र विषय कौन कहुई तार प्रमाण सहित आम पढ़ते। आम काली पढ़ते अग्नि पुराण वास्तुशास्त्र। अग्नि पुराण वास्तुशास्त्र किभଳି ଭାବରେ ମୃତ୍ତିକା ପରୀକ୍ଷା କରିବା ଦ୍ୱାରା ବାସ୍ତୁ ଆ, କରାଯିବ ସେ ବିଷୟରେ କାଲି ଆମେ ସେ ଅଗ୍ନି ପୁରାଣର ଶ୍ଲୋକରେ ବର୍ଣ୍ଣିତ ହେଇକି ପଢିଥିଲେ। ଆଜି ଆମେ ପଢିବା ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣିତ ବାସ୍ତୁଶାସ୍ତ୍ର। ଆମେ ଏଗୁଡାକ କାହିଁକି ପଢିବାକୁ ପଢୁଛେ? ଆମେ ଏଇଥିପାଇଁ ପଢୁଛେ କି ବାସ୍ତୁଶାସ୍ତ୍ର ଉପରେ ବାସ୍ତୁଶାସ୍ତ୍ରଟା ଗୋଟେ ଫିମିକାଲ ଜିନିଷ ନୁହଁ। ଯୋଉମାନେ ଆସ୍ତିକତାବାଦୀ ଲୋକ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ବେଦ ଶାସ୍ତ୍ର ପୁରାଣ ଆଦିରେ ବାସ୍ତୁଶାସ୍ତ୍ର ବିଷୟରେ ଅନେକ କିଛି ଜିନିଷ କୁହାଯାଇଛି। ଆଜି ଆମେ ସେଇ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଆଲୋଚନା ରଖି ବାସ୍ତୁଶାସ୍ତ୍ରକୁ ଯୋଡିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଯୋଉଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗବାନ ପୁରୁଷୋତ୍ତମ ଲୀଳାମୟ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ମୋହନୀୟ ଲୀଳା ଗୁଡାକୁ ଭଗବାନ ଶ୍ରୀ ସୁଖଦେବ ବ୍ରହ୍ମଭୂତ ଋଷି ଜଣେ ପରୀକ୍ଷିତଙ୍କୁ ତାଙ୍କ ମରଣାସନ୍ନ ଅବସ୍ଥାରେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ କରିଛନ୍ତି। ସେଥିରେ ମଧ୍ୟ ବାସ୍ତୁଶାସ୍ତ୍ରର ମହନୀୟତା ବିଷୟରେ କୁହାଯାଇଛି। କୋଉଠି କୁହାଯାଇଛି ନା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର ଅଧ୍ୟାୟ ନମ୍ବର 50ରେ ଦିଟା ଶ୍ଲୋକ ଆସେ। ଇତି ସମ୍ୟନ୍ତ୍ର ଭଗବାନ ଦୁର୍ଗଂ ଦ୍ୱାଦଶ ଯୋଜନମ୍ ଅନ୍ତଃ ସମୁଦ୍ର ନଗରମ୍ ଉତ୍ସାହାଦ୍ଭୁତ ମଚୀକରତ୍ दृश्यते यत्र त्वष्ट्रं विज्ञानं शिल्प नैपुण्यं रथ्या चत्वरित्यर्थावास्तु विनिर्मितम्। ଏ ଶ୍ଲୋକର ଅର୍ଥ କଣ କୁହାଯାଇଛି ନା ଶ୍ରୀମଦ୍ ଭାଗବତ ମହାପୁରାଣରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଗୋଟେ ଅଦ୍ଭୁତ କଳା ନୈପୁଣ୍ୟ ବିଷୟରେ ଆଲୋଚନା କରାଯାଇଛି। ସମସ୍ତେ ଯେତେବେଳେ ଆସନ୍ତି ସବୁ ମନୁଷ୍ୟ ମାନେ ଯେତେବେଳେ ଆସନ୍ତି ଏବଂ ଯେତେବେଳେ ପୁରୁଷୋତ୍ତମ ଆସନ୍ତି ତା ଭିତରେ ବହୁତ କିଛି ଡିଫରେନ୍ସ ଥାଏ। ମନୁଷ୍ୟ ମାନେ ଯେତେବେଳେ ଆସନ୍ତି ସେମାନେ ସେଇ ମହାନ ଲୋକମାନଙ୍କୁ ଫଲୋ କରି ଯାଆନ୍ତି ଯୋଉମାନେ ନାରାୟଣ ରୂପୀ ଅବତାରରେ ଆସି ଇମ୍ପସିବୁଲ କୁ ପସିବୁଲ କରିକି ଦେଖେଇ ଦେଇ ଯାଇଥାନ୍ତି। ସମସ୍ତେ ଭୂମି ଉପରେ ଭବନ ନିର୍ମାଣ କରିବାର କଳା ବିଷୟରେ ଆଲୋଚନା କଲେ, କିନ୍ତୁ ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣ କଣ କଲେ ନା ବିଶ୍ୱକର୍ମାଙ୍କୁ ଆଦେଶ କଲେ ଯେ ସମୁଦ୍ର ଭିତରେ ଗୋଟେ ନଗରୀ ନିର୍ମାଣ କର। ସମୁଦ୍ର ଭିତରେ ଗୋଟେ ନଗରୀ ନିର୍ମାଣ କର। ମାନେ ସେତେବେଳର ଶିଳ୍ପ କଳା ନୈପୁଣ୍ୟ କେତେ ମାତ୍ରାର ଉଚ୍ଚତର ଥିଲା ଏଥିରୁ ଆମକୁ ଜାଣିବାକୁ ପଡିବ। ଯଦି ଆମେ ସାଇନ୍ସ ହିସାବରେ ନବା ଆଜିକା ଡେଟରେ ଆପଣ ମାନେ ଦେଖନ୍ତୁ ସମୁଦ୍ର ଭିତରେ ଭଗବାନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଯେତିକି ଯାହା ବନେଇଥିଲେ ଆଜି ଡେଟରେ ମତେ ଲାଗୁନି କୋଉଠି ଏଇଟା ଏକ୍ଜିଷ୍ଟ କରୁଛି। ସମୁଦ୍ର ଭିତରେ କିଏ ଏମିତି ନଗରୀ ବନେଇଛି? ଏତେ ସୁନ୍ଦର ନଗରୀ ବନେଇଛି ସମୁଦ୍ର ଭିତରେ। ତେଣୁ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ସମୁଦ୍ର ଭିତରେ ବାରକପୁରୀ ନାମକ ଅତ୍ୟନ୍ତ ଦୁର୍ଗମ ନଗର ନିର୍ମାଣର ବର୍ଣ୍ଣନ ରହିଛି ଶ୍ରୀମଦ୍ ଭାଗବତ ମହାପୁରାଣରେ, ଯେଉଁଥିରେ ସବୁ ବସ୍ତୁ ଗୁଡିକ ଏ ଶ୍ଲୋକ ଅନୁସାରେ ସବୁ ବସ୍ତୁ ଗୁଡିକ ଅଦ୍ଭୁତ ଥିଲା, ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ 48 କୋଶ ଥିଲା। ମାନେ 48 କୋଶର ବର୍ଗାକାରର, ଏଇଟା ଆପଣ ମାନେ ମୁଣ୍ଡରେ ପୁରାନ୍ତୁ। ଆମେ ଯେତେବେଳେ ବାସ୍ତୁଶାସ୍ତ୍ରର କୌଣସି ପ୍ଲଟ ଦେଖିବାକୁ କହୁ ସେତେବେଳେ ତାହେଲେ ଆପଣ ମାନେ ଏଥିରୁ କଣ ଜାଣିଲେ ଯେ କୋଉ ପ୍ଲଟ ଟା ବହୁତ ବଢିଆ ହବ? ବର୍ଗାକାର ପ୍ଲଟ। ଆପଣ ମାନେ ଏଇଟା ମନେ ରଖନ୍ତୁ, ଶାସ୍ତ୍ର ବେଦ ପୁରାଣ କେବେ ବି ତାର ଯୋଉ ହିଣ୍ଟସ ଦେଇଥାଏ ସେ ହିଣ୍ଟସ ଗୁଡାକୁ ସବୁବେଳେ ବୁଝିକି କାମ କରିବାଟା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯଦି ପ୍ଲଟରେ କୌଣସି ଜିନିଷ ନିର୍ମାଣ ହବ ସବୁଠୁ ଯଦି ବେଷ୍ଟ ପ୍ଲଟ କୁହାଯିବ ତାହେଲେ କଣ କୁହାଯିବ ନା ବର୍ଗାକାର ପ୍ଲଟ। ତେଣୁ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆଦେଶ କରିଥିଲେ ଯେ ସମୁଦ୍ର ଭିତରେ ଗୋଟେ 48 ବାଇ 48 କୋଶର ଗୋଟେ ଭବ୍ୟ ନଗର ନିର୍ମାଣ କରିବା ପାଇଁ, ଯୋଉଥିରେ ସବୁ ବସ୍ତୁ
ତାର ଶିଳ୍ପ କଳା ନୈପୁଣ୍ୟ ଅଦ୍ଭୁତ ଥିଲା। ସେଇ ନଗରର ଗୋଟିଏ ଗୋଟିଏ ବସ୍ତୁରେ ବିଶ୍ଵକର୍ମାଙ୍କର ବିଜ୍ଞାନଙ୍କର, ଦେବଶିଳ୍ପୀ ବିଶ୍ଵକର୍ମାଙ୍କର ବିଜ୍ଞାନ ବା ଯୋଉଟା ବାସ୍ତୁଶାସ୍ତ୍ରର ଶିଳ୍ପ କଳାର ନୈପୁଣ୍ୟ ପ୍ରକଟ ହୋଇଥିଲା। ସେଥିରେ ବାସ୍ତୁଶାସ୍ତ୍ର ଅନୁସାରେ ବଡ ବଡ ସଡକ, ବଡ ବଡ ଛକ, ବଡ ବଡ ଗଳି ସ୍ଥାନ ଠିକ ଠିକ ବିଭାଜନ କରି ବନା ଯାଇଥିଲା। ଏଇଟା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧ ଅଧ୍ୟାୟ ନମ୍ବର 50ର ଶ୍ଲୋକଟାକୁ ମୁଁ ଏକ୍ସପ୍ଲେନ କରୁଛି। ବର୍ତ୍ତମାନ ଏଇଠି ଆମର ଗୋଟେ ମନରେ ପ୍ରଶ୍ନ ଉଠିବ, ଭବ୍ୟ ଦ୍ୱାରକା ନଗରୀ ଯୋଉ ମୁଁ କହିଲି 48 କୋଶରେ 48 କୋଟ ବର୍ଗାକାର ଥିଲା, ଯୋଉଟା କି ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣିତ ଅଛି, ତାହେଲେ 48 କୋଶ ମାନେ କଣ? 48 କୋଶ ମାନେ କଣ? ଯଦି ଆପଣ ମାନେ କୋଶ ବିଷୟରେ ଜାଣିବେ, ତାହେଲେ ଗୋଟେ କୋଶ ହେଇଛି ଆପ୍ରୋକ୍ସିମେଟଲି 2 ମାଇଲ। 2 ମାଇଲ ମାନେ ଗୋଟେ କୋଶ around 3.2 kilometers। ଗୋଟେ ମାଇଲ around approximately 1.6 kilometer। ଗୋଟେ କୋଶ ହଉଛି 2 ମାଇଲ, ଯାହାକି ହଉଛି around approximately 3.2 kilometer। ଆପଣ ମାନେ ଭାବନ୍ତୁ 48 କୋଶର ବାୟ 48 କୋଶର ଗୋଟେ ନଗରୀ ବାସ୍ତୁଶାସ୍ତ୍ରରେ ସମୁଦ୍ର ଭିତରେ ନିର୍ମାଣ କରିଦେଇଥିଲେ ଦେବଶିଳ୍ପୀ ବିଶ୍ଵକର୍ମା ନିଜର କଳା ନୈପୁଣ୍ୟ ମାଧ୍ୟମରେ। which is ମାନେ 150 କିଲୋମିଟର ବାଇ 150 କିଲୋମିଟର ଗୋଟେ ନଗରୀ ନିର୍ମିତ ହେଇଥିଲା ସମୁଦ୍ର ଭିତରେ ଦ୍ୱାରକାପୁରୀ, ଯଦି ମଡର୍ନ ଡେ ର କଣ୍ଟେକ୍ସଟ ରେ ଦେଖାଯାଏ। ଏବଂ ତାର ପ୍ରତ୍ୟେକ ବସ୍ତୁ ଭବ୍ୟ ଏବଂ ବାସ୍ତୁଶାସ୍ତ୍ରର କଳା ନୈପୁଣ୍ୟ ଶିଳ୍ପରେ ସୁନ୍ଦର ଭାବରେ ଥିଲା। ମାନେ ଭାବନ୍ତୁ କୋଉ ଭଳିଆ କଳା ନୈପୁଣ୍ୟ ବାସ୍ତୁଶାସ୍ତ୍ରର ଦେବଶିଳ୍ପୀ ବିଶ୍ଵକର୍ମା ନିଦର୍ଶିତ କରିଥିଲେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ। 48 କୋଶ ବାଇ 48 କୋଶ ମାନେ ଆପ୍ରୋକ୍ସିମେଟଲି 48 ଇଣ୍ଟୁ 3.2 କିଲୋମିଟର କରିବେ, ଯେତିକି ଆସିବ। ମୁଁ ଗୋଟେ ଆପ୍ରୋକ୍ସିମେଟଲି କହୁଛି 150 କିଲୋମିଟର ବାଇ 150 କିଲୋମିଟର ଗୋଟେ ବର୍ଗାକାର କ୍ଷେତ୍ରର ଗୋଟେ ନଗରୀ ନିର୍ମାଣ କରିଥିଲେ, ଯୋଉଥିରେ କି ବାସ୍ତୁଶାସ୍ତ୍ର ଅନୁସାରେ ସବୁ ଜିନିଷ ସୁନ୍ଦର ଥିଲା। ଆଉ ଭଗବାନ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯଦି ନ ଚାହିଁଥାନ୍ତେ ସେ ଦ୍ୱାରକାପୁରୀକୁ ବୁଡେଇ ନଥାନ୍ତେ। ଆପଣ ଯଦି ଭାଗବତ ପଢିବେ, ଭଲସେ ପଢିବେ, ସେଥିରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଏକ୍ସପ୍ଲେନ କରିଛନ୍ତି କି ଆଜିଠୁ 7 ଦିନ ପରେ ବ୍ରହ୍ମ ଅଭିଶାପ ଦ୍ଵାରା ପ୍ରଳୟ ଆସିବ, ଦ୍ୱାରକା ନଗରୀ ବୁଡିଯିବ, ମୁଁ କଣ କରିବି? ଉଦ୍ଧବ ଯେତେବେଳେ ପଚାରିଛନ୍ତି ଆପଣ ଏମିତି କାହିଁ କରୁଛନ୍ତି କି ଯଦୁବଂଶକୁ ଧ୍ୱଂସ କରିବାକୁ ଚାହୁଁଛୁ, ଶ୍ରୀକୃଷ୍ଣ କହୁଛନ୍ତି ଆଙ୍କଠୁ ପାୱାରଫୁଲ କେହି ନାହାନ୍ତି। ତେଣୁ ଯଦି ଶ୍ରୀକୃଷ୍ଣ ପୁରୁଷୋତ୍ତମ ନିଜେ ନ ଚାହିଁଥାନ୍ତେ ତାହେଲେ ଦ୍ୱାରକା ବିନିଷ୍ଟ ଏତେ ହେଇନଥାନ୍ତା। ଏତେ ସୁନ୍ଦର ଭାବରେ ଭବ୍ୟ ନିର୍ମାଣ କରିଥିଲା ଏବଂ ଯାହାର ଅବଶିଷ୍ଟାଂଶ ଆଜିକା ଡେଟରେ ମଧ୍ୟ ବୈଜ୍ଞାନିକ ମାନେ ସମୁଦ୍ର ଭିତରେ ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି ଯେ ଦ୍ୱାରକା ନଗରୀ ସେଇ ଜାଗାରେ ସମୁଦ୍ର ଭିତରେ ଏକ୍ଜିଷ୍ଟ କରୁଥିଲା। ତେବେ ଆଜିର ସେସନରେ ଆମେ ଜାଣିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ଅଧ୍ୟାୟ ନମ୍ବର 50ର କଣ ବାସ୍ତୁଶାସ୍ତ୍ର ବିଷୟରେ କୁହାଯାଇଛି, କିଭଳି ଭାବରେ ଲୀଳା ପୁରୁଷୋତ୍ତମଙ୍କ ଆଦେଶରେ ଦେବଶିଳ୍ପୀ ବିଶ୍ଵକର୍ମା ସୁନ୍ଦର ଭାବରେ ଗୋଟେ ଭବ୍ୟ 150 କିଲୋମିଟର ବାଇ 150 କିଲୋମିଟର ଏକ ବର୍ଗାକାର କ୍ଷେତ୍ରର ବାସ୍ତୁ ନଗର ନିର୍ମିତ କରି ଭବ୍ୟତାର ଭରି ଦେଇଥିଲେ, ସେ ବିଷୟରେ ଆମେ ଜାଣିଲେ। ତେଣୁ ଆମେ ଏଥିରୁ ଜାଣିବା ଯେ କୌଣସି ଜିନିଷ ଯେତେବେଳେ ଆମେ ବାସ୍ତୁଶାସ୍ତ୍ର କରୁଛୁ, ଯୋଉମାନେ ମାନୁନାହାନ୍ତି ସେମାନେ ଆଟଲିଷ୍ଟ ଯଦି ସେମାନେ ସ୍ପିରିଚୁଆଲ ମାନୁଛନ୍ତି ତାହେଲେ ଏଟା ଦେଖନ୍ତୁ, ଏଥିରେ ବି ପ୍ରମାଣ ରହିଛି, ଶ୍ରୀମଦ୍ ଭାଗବତରେ ବି ମଧ୍ୟ ପ୍ରମାଣ ରହିଛି ବାସ୍ତୁଶାସ୍ତ୍ର। ଆଉ ଯଦି ଆମେ ମଡର୍ନ ଡେ କଣ୍ଟେକ୍ସଟରେ ଦେଖିବା, ଦାଟ ଇଜ କଲ୍ଡ ଏନର୍ଜି ଫିଲ୍ଡ। ଆମେ ଏ ବିଶ୍ଵ ସଂସାର ବାହାରେ ଅଗ୍ନି ପୃଥିବୀ ବାୟୁଜଳ ଆକାଶ ବାହାରୁ କିଛି ନାହିଁ। ସେ ଫିଲ୍ଡ ଟାକୁ ବିଶ୍ଵ ଝୁଲୁଛି, ମହାଶୂନ୍ୟରେ ବିଶ୍ଵ ଝୁଲୁଛି। କିଏ କହୁଛି ମାଧ୍ୟାକର୍ଷଣ ଶକ୍ତି, କିଏ କହୁଛି ମହାକର୍ଷଣ ଶକ୍ତି, କିଏ ପରୀକ୍ଷା କରୁଛି, କିଏ ନିରୀକ୍ଷା କରୁଛି, କଣ କିଏ କେତେ ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହୁଛନ୍ତି। କିନ୍ତୁ ହଉଛି କେମିତି ସେଇଟା କିଏ କହିପାରିବେ? ନଡିଆରେ ପାଣି ପଶିଲା କେମିତି? ଗଛରୁ ଗଲା ବିଜ୍ଞାନ ସିନ୍ଥେସିସ୍ କଲା, ଯାହା ଆପଣ ଏକ୍ସପ୍ଲେନ କରନ୍ତୁ, କ୍ୟାନ୍ ୟୁ ଗିଭ୍ ଏ ପ୍ରପର ଏକ୍ସପ୍ଲେନେସନ କି ନଡିଆରେ ପାଣି ପଶିଲା କେମିତି?
ଦେଇପାରିବେନି, ଏକ୍ସପ୍ଲେନ କରିପାରିବେ। ତେଣୁ ସେ ଯୋଉ ଶାସ୍ତ୍ରର ମାଧ୍ୟମରେ ଜୀବନ ଧାରଣ ସୁଗମ ହେଇପାରିବ, ଏନର୍ଜି ଗୁଡାକ ବାଲାନ୍ସ ହେଇପାରିବ, ପଞ୍ଚଭୂତ ବାଲାନ୍ସ ହେଇପାରିବ, ସେ ଶାସ୍ତ୍ର କେତେ ମହନୀୟ ଥିଲା, ଏହାର ଉପାଦେୟତା କେତେ ଆପଣ ମାନେ ବୁଝ। ଆଜିର ସେସନ ପାଇଁ ଏତିକି। ସମ୍ପୂର୍ଣ୍ଣ ଜୟ ଶ୍ରୀ ଜଗନ୍ନାଥ।